ମାନେ ମାର୍କେଟରେ ବୁଲି ବୁଲି ଟିକେ ଆସିବା ମାନେ ଆମର 10ଟା ଡ୍ୟୁଟି ତ ଛୁଟି ହେଇଗଲା। ମୁଁ 10ଟା ଛୁଟି ହେଇକିରି ମାନେ ଆଜି ପ୍ୟାଣ୍ଟ ସାର୍ଟ ସଫାସୁତୁରା କରିଦେଲି। ତାପରେ ଖାଇଦେଲି ଯୋଉଟା ମାନେ ଶୋଇଲି ଦେଖିଲା ସେ ବର୍ଷା ହେଇଥିଲା ମାନେ ମାର୍କେଟ ଯିବି ବୋଲି ଶୀଘ୍ର ବାହାରିଥିଲି। ଏବେ ତ ମାନେ ବର୍ଷା ଛାଡ଼ିଲା ଦେଖୁନୁ ସବୁଆଡ଼େ ବର୍ଷା ସବୁଆଡ଼େ କାଦୁଅ ମାଦୁଅ କରିଦେଇଛି। ସେପଟେ ତ ମାନେ ଆମର ଅଫିସ୍ ପଟେ ଷ୍ଟାଫ୍ ଯୋଉ ପଟେ ରହୁଛନ୍ତି ସେପଟେ ମାନେ ଗଲେ ପୁରା କାଦୁଅ। ସେଥିପାଇଁ ଏପଟେ ଆଇଲି ଭାରି। ତାପରେ ସମସ୍ତେ ମାର୍କେଟରୁ ଯାଇକିରି ଆସୁଛନ୍ତି ତ ଜଷ୍ଟ। ଚାଲ ମୁଁ ମାନେ ଯିବି ମାର୍କେଟରୁ ମାନେ ଗୋଟେ ବାଲ୍ଟିଟେ ଆଣିବି, ଲାଟ୍ରିନ୍ ବାଲ୍ଟି ଆଣିବି। ତାପରେ ବୁଲାବୁଲି କରି ଟାଇମ୍ ପାସ୍ କରିକିରି ଆସିବି। ସମସ୍ତେ ଯାଉଛନ୍ତି ଫେରି ଆସୁଛନ୍ତି ବୁଲାବୁଲି କରିବେ। ସଣ୍ଡେ ମାନେ ସମସ୍ତେ ବୁଲି ବୁଲି ଟାଇମ୍ ପାସ୍ କରିକିରି ଆସିବେ। ଚାଲ ଯିବା ମାନେ ବୁଲିକି ଟିକେ ଆସିବା ଟାଇମ୍ ପାସ୍ କରିକି। ତ ମୁଁ ତ ମାନେ ଅଧା ବାଟ ହେଇଗଲି ଦେଖନ୍ତୁ ମାନେ କେତେ ଜୋରେ ବର୍ଷା ଘୋଡେଇକି ରଖିଛି। ବର୍ଷା ତ ହବ ବୋଧେ ଜଣା ପଡୁଛି ମାନେ ବର୍ଷା ପୁରା ଘୋଡେଇକି ରଖିଛି। ତାପରେ ତ ମୁଁ ମାନେ ଅଧା ବାଟ ହେଇଗଲି ଆଉ। ଏ ଗାଁ ଭିତରଟା ସରିଗଲା ମାତ୍ରକେ ମାର୍କେଟ ପଡିଯିବ। ମାର୍କେଟରେ ଆଜି ମାନେ ଲୋକ ପୁରା ଫୁଲ ଥିବେ। ଦେଖିବା ଚାଲ। ଅନଲାଇନ୍ ଦୋକାନଟା ଏଟିଏମ୍ଟା ଯିବା ଅନଲାଇନ୍ ଏଟିଏମ୍ଟା ଏଇଟା ତା ପାଖକୁ ଯିବା ତାପରେ ଆସିବା। କରିଦେଲି ତାପରେ ମାନେ ଯିବା ଟିକେ ମାନେ ସିଆଡ଼େ ବୁଲି ବୁଲି ଆସିବା। ଲୋକ ତ ଆଜି ମାନେ ପ୍ରବଳ ହେଇଛନ୍ତି। ତାପରେ ଟିକେ ବୁଲି ବୁଲି ଟାଇମ୍ ପାସ୍ କରିକି ଆସିବା। ମାନେ ବର୍ଷା ତ ହବ ବୋଧେ ଜଣାପଡୁଛି। ଚାଲ ଯିବା ସେଠି ଟିକେ ବୁଲିବାଲି ଆସିବା। ବୁଲି ବୁଲିକି ଟିକେ ଯିବା ସିଆଡ଼େ ଦେଖନ୍ତୁ ଖାଲି ବିଲ୍ଡିଂ ଦେଖନ୍ତୁ। ଏଇଠି ଗୋଟେ ବାରଟା ଅଛି ରେଷ୍ଟୁରାଣ୍ଟ। ଚାଲ ଯିବା ଘରକୁ ବୁଲାବୁଲି କରିକି ଯିବା ଟାଇମ୍ ପାସ୍ କରିକି ଯିବା। ଚାଲ ଲୋକ ତ ମାନେ ପ୍ରବଳ। ଆମର ପିଲାମାନେ ଆସିଛନ୍ତି ଯେ ହେଲେ ମତେ ତାଙ୍କ ହାତରେ ଆସିବାକୁ ଭଲ ଲାଗେନି। ସବୁବେଳେ ଏକା ଆସେ। ବାଲ୍ଟି ନେବା ଦେଖି କେତେ ପଇସା କହୁଛି ତାପରେ ଦେଖି ନେବା ନବେ ଯଦି କହିବ ନେବିନି ଆଗରୁ ନେବି ଦେଖିବା କେତେ ପଇସା କହୁଛି। ଏ ବାଲ୍ଟିଟା ନେବା ମାନେ କହୁଛି 50 ଟଙ୍କା। ଚାଲ ମାନେ କଣ କହୁଛି ଦେଖିବା। ତାପରେ ଗୋଟେ ବାଲ୍ଟି ଆଣିଲି ମାନେ ଗାଧୋଇବା ପାଇଁ ଅସୁବିଧା ହେଉଥିଲା ହାତକୁ ମାଜିବାକୁ ମାନେ ଖରାପ ଲାଗୁଥିଲା। ଇଆଡୁ ସିଆଡୁ କଥା କହୁଥିଲେ ତାପରେ ଗୋଟେ ବାଲ୍ଟି ଆଣିଲି। ମାନେ ଆଉ କେହି କିଛି କହିବାର ନାହିଁ। ଚାଲ ସେଥିପାଇଁ ଆସିବାର ଥିଲା ବାଲ୍ଟି ନେବାର। ହଉ ଚାଲ ଯିବା ଘରକୁ। ମାନେ ମାର୍କେଟ ଆସିକି ତ ମାନେ ବହୁତ ପଇସା ଖର୍ଚ୍ଚ ହେଇଗଲା। ଚାଲ ଯିବା ଘରକୁ। ତାପରେ ମାନେ ସନ୍ଧ୍ୟା ତ ହେଇଗଲି ବହୁତ। ତାପରେ ଦେଖା ଘରେ ଗଲା ପରେ ମାନେ ଟିକେ ରେଷ୍ଟ କରିବା। ତ ଶୋଇନି ଆଜି ମାନେ 2ଟାରେ ଖାଲି ବର୍ଷା ହେଲା ଶୀତ ଲାଗିଲା। ତାପରେ ବି ସେ ଖାଲି ଏପଟୁ ଖାଲି ଧଡ଼ ଧାଡ଼ କଲା ଖଟ ଯେ ଶୋଇବାକୁ ଇଚ୍ଛା ହେଲାନି।